ଆଜ୍ଞା ନମସ୍କାର, ମୁଁ ଅରୁଣ କୁମାର ସ୍ୱାଇଁ, ଗ୍ରାମ ପଞ୍ଚାୟତ ସୋସାହାଣ୍ଡି। ମୁଁ ଗୋଟେ COVID-19 ବିଷୟରେ ଆମର ଗୋଟେ ରିପୋର୍ଟ ବିଷୟରେ କିଛି ଗୋଟେ କହିବାକୁ ଚାହୁଁଛି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ତା ଉପରେ କିଛି ଗୋଟେ ତଦନ୍ତ କରାଯାଉ। ଆଜ୍ଞା, ଆମେ ସ୍ଲାବ୍ ଟେଷ୍ଟ ଦେଇଥିଲୁ 9 ତାରିଖରେ, ଆମର ହୋମ୍ କ୍ୱାରେଣ୍ଟାଇନ୍ରେ ସେତେ ଦିନ ଯାକ ରହିଥିଲୁ। ଡାକ୍ତରଙ୍କୁ ପଚାରି ବୁଝୁଥିଲି ମଝିରେ ମଝିରେ, ଆଉ ତାଙ୍କେ ସେ ନିଜେ କହୁଥିଲେ 9 ତାରିଖର ସ୍ଲାବ୍ ଆସିନି ଆସିନି। ତାପରେ ମୁଁ 14 ତାରିଖରେ ଯେତେବେଳେ କଲ୍ କରିଥିଲି, ସେ କହିଥିଲେ ଆପଣଙ୍କର 14 ତାରିଖ ଯାଏଁ ଆମର ପଜିଟିଭ ରିପୋର୍ଟ ସବୁଯାକ ପଳେଇ ଆସିଛି। ତାପରେ ମୁଁ ତାଙ୍କୁ ଆଉ ଥରେ ପଚାରିଥିଲି କି ଆଜ୍ଞା ଆମେ 9 ତାରିଖରେ ସ୍ଲାବ୍ ଦେଇଥିଲୁ, କହିଲାକୁ ସେ ନିଜେ କହିଥିଲେ କି ନା 9 ତାରିଖରେ ଯଦି ଆପଣମାନେ ସ୍ଲାବ୍ ଦେଇଥିବେ ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ନେଗେଟିଭ୍ ଥିବ। ତାପରେ ଆମେ ହେଲେ ବି ଆମେ ମନରେ କିଛି ଦୃଢ଼ ନିଷ୍ପତ୍ତି ନେଇପାରୁନଥିଲୁ, ସେଥିପାଇଁ ଆଉ ଗୋଟେ 2-3 ଦିନ ଆହୁରି ରହିଯାଇଥିଲୁ ଘରେ। ତାପରେ ଆମେ ବାହାରିଥିଲୁ 18 ତାରିଖରେ, ଘରରୁ ବାହାରିଥିଲୁ 18 ତାରିଖରେ। ବାହାରିଲା ପରେ 18 ତାରିଖ ଦିନ ସନ୍ଧ୍ୟାବେଳେ ଆଉ ଥରେ ଫୋନ୍ ଆସିଲା, 7:30 - 8:30 ସମୟରେ ସେ କହିଲେ, ସେଠୁ ଫୋନ୍ କରି କହିଲେ ବାବାଙ୍କ ନମ୍ବରରେ କି ଆପଣ ଅନାଦି ସ୍ୱାଇଁ? ହଁ, ବାବା କହିଥିଲେ ହଁ ଅନାଦି ସ୍ୱାଇଁ। ତାପରେ ସେ ପଚାରିବାକୁ ଚେଷ୍ଟା କରିଥିଲେ ଆଜ୍ଞା କ'ଣ ହେଲା କହିଲାକୁ, ସେ କହିଥିଲେ କି ଆପଣଙ୍କର ପଜିଟିଭ୍ ଅଛି, ଆପଣ ରେଡ଼ି ରୁହନ୍ତୁ, ଆମ ଗାଡ଼ି ଯାଉଛି। ତାପରେ ମୁଁ ଡାକ୍ତରଙ୍କୁ ପଚାରିକିରି ପ୍ରଥମେ ବୁଝିସାରିଥିଲି କି ସାର୍ 9 ତାରିଖର ସ୍ଲାବ୍ ରିପୋର୍ଟର ସେ ନିଜେ କହିଥିଲେ, ମୋ ପାଖରେ ତାର ରେକର୍ଡ଼ିଂ ବି ଅଛି। 3 ୟା 4 ଦିନ ଭିତରେ ଯାହା ବି ସ୍ଲାବ୍ ଟେଷ୍ଟ ଯାଉଛି, 3 ୟା 4 ଦିନ ଭିତରେ ତାର ରିପୋର୍ଟ ପଳେଇ ଆସୁଛି, ଡକ୍ଟର ବି ନିଜେ କନଫର୍ମ କରିଥିଲେ। ମୁଁ ବହୁତ ସାରା ଡକ୍ଟରଙ୍କୁ ଲଗେଇକିରି ପଚାରିଛି, ତାର ବି ମୋ ପାଖରେ ରେକର୍ଡ଼ିଂ ଅଛି। ସେ ନିଜେ କହିଥିଲେ କି 9 ତାରିଖର ସ୍ଲାବ୍ ଟେଷ୍ଟଟା ନେଗେଟିଭ୍ ଥିବ, 9 ରୁ 18 ଦିନ। କିଛି ଗୋଟେ ମନରେ ତ ସନ୍ଦେହ ଅଛି, ହୋଇଥାଇ ପାରେ ପଜିଟିଭ୍ ଥିବ, କିନ୍ତୁ ଆଜ୍ଞା କି ଭଳିଆ ଏ ଟେଷ୍ଟର ରିପୋର୍ଟ ଗୁଡ଼ାକ ଆସୁଛି ଆମେ ବି ବୁଝିପାରୁନୁ। ଘରେ ରହିଲା ବେଳକୁ ନା ପ୍ରଶାସନିକ ତରଫରୁ କିଛି ବି ସୁବିଧା ଥିଲା ନା କିଛି ବି ଇଏ ମିଳିଲା, ବହୁତ ଅସୁବିଧାରେ ଆମେ କଟେଇଛୁ। ଏଇ ଯେଉଁ 9 ଦିନ ଭିତରେ 10 ଦିନ ଭିତରେ ଆମେ ଯେଉଁ ରହିଥିଲୁ, ଆମକୁ କିଛି ବି ହେଲ୍ପ ମିଳିନଥିଲା, ଆମେ ଖାଇଲୁ ନାହିଁ, ନା ପାଣି ପିଉଛୁ ନା ନାହିଁ, କିଏ ବି ପ୍ରଶାସନିକ ତରଫରୁ କିଏ ପଚାରିନଥିଲେ, ନା ଆମକୁ ହୋମ୍ କ୍ୱାରେଣ୍ଟାଇନ୍ ବି କରିଥିଲେ। ଆମେ ନିଜସ୍ୱ ସ୍ଲାବ୍ ଦେଇଥିଲୁ, ନିଜେ ବି ରହିଯାଇଥିଲୁ, ପ୍ରଶାସନିକ ତରଫରୁ ଆମକୁ କିଛି ବି ସୁବିଧା ମିଳିନଥିଲା। ତାପରେ 12 ତାରିଖର ଯେତେବେଳେ ସ୍ଲାବ୍ ଯାକ ନିଆ ହେଇଥିଲା, 12ରେ ଆମର ନେଇଥିଲେ 9 ତାରିଖରେ, ଆମେ 12 ତାରିଖର ସ୍ଲାବ୍ ଟେଷ୍ଟ ରିପୋର୍ଟ ନେବା ଗୁଡ଼ାକୁ ବି 16 ତାରିଖରେ ପଜିଟିଭ୍ କେସ୍ ଡିକ୍ଲେୟାର କରିକିରି ତାଙ୍କୁ ବି କୋଭିଡ୍ ହସ୍ପିଟାଲ ନେଇଯାଇଥିଲେ। ହେଲେ ଆଜ୍ଞା, ମନରେ ଗୋଟେ ହିଁ ସନ୍ଦେହ, ଯଦି 12 ତାରିଖ 11 10 11 12 13ର ସବୁ ସମସ୍ତଙ୍କର ରିପୋର୍ଟ ପଜିଟିଭ୍ ନେଗେଟିଭ୍ ଯାହା ବି ପ୍ରମାଣ ହେଇଥିବା କଥା ହେଇଯାଇଥିଲା, ତ 9 ତାରିଖର ରିପୋର୍ଟ ଏମାନେ କେଉଁଠି ଲୁଚେଇକିରି ରଖିଥିଲେ? ଯଦି ବି ପଜିଟିଭ୍ ଥିଲା ସେମାନେ ଆଗରୁ ଜଣେଇ ନଥିଲେ କାହିଁକି? ମୋର ଏହି ଗୋଟିଏ ପ୍ରଶ୍ନ, ମୋ ପାଖରେ ତାର ଅଡ଼ିଓ ପୁରା ରେକର୍ଡ଼ିଂ ଭାବରେ ଅଛି, ଯାହା ଆମକୁ ଡାକ୍ତର କହିଥିଲେ 9 ତାରିଖରେ ଯଦି ସ୍ଲାବ୍ ଆପଣ ଦେଇଥିବେ ତାହେଲେ ଆପଣ ନେଗେଟିଭ୍ ଥିବେ, ତାହା ବି ଆପଣମାନଙ୍କୁ ମୁଁ ଦେଇଦେବି। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ କି ଆପଣମାନେ କିଛି ତ ଗୋଟେ ନିଷ୍ପତ୍ତି ପୂର୍ଣ୍ଣ ତଥ୍ୟକୁ ଯାଇକିରି ପହଞ୍ଚିବେ, ଏତିକି ମୋର ଅନୁରୋଧ। ଧନ୍ୟବାଦ।